ପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ହାପି ରଜ। ଆଜି ରଜରେ ଆମ ଘରକୁ ଆସିଥିଲା ଟାଟରା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିକେନ୍, ଏମିତି ବହୁତ ପ୍ରକାର। ମା କହିଲେ, ଆଜି ରଜରେ କେହି ବି ଚୁଲି ପାଖକୁ ଯିବନି, ସବୁ ରୋଷେଇ ମୁଁ କରିବି। ରୋଷେଇବାସ ସରିଲା। ଖିଆପିଆ ସରିଲା ପରେ ସନ୍ଧ୍ୟା ବେଳକୁ ଆମେ ବାହାରି ପଡ଼ିଲୁ ବୁଲିବା ପାଇଁ। ଯେହେତୁ ଆମେ ଓଡ଼ିଆ ଅଛୁ ଆଉ ରଜରେ ବୁଲି ନ ଯିବୁ, ସେଇଟା କେମିତି ହେବ କହିଲ? ଶାଶୁ ବୋହୂ ସବୁ ମିଶିକି ବାହାରି ପଡ଼ିଲୁ ବୁଲିବା ପାଇଁ। ପ୍ରଥମେ ଯାଇକି ପହଞ୍ଚିଗଲୁ ଜୁଡ଼ିଓ। ଯେହେତୁ ରଜ ଅଛି, ଆଗେ ସପିଂ ହେବ, ତାପରେ ଯେଉଁ କଥା। ରଜ ଜୁଡ଼ିଓରେ ସପିଂ କଲୁ। ତାପରେ ଯାଇଥିଲୁ ଆମେ ମହଲ। ମହଲରେ ପହଞ୍ଚିଲା ପରେ ପ୍ରଥମେ ଛୁଆମାନେ ଟିକେ ଗାଡ଼ିରେ ବସି ଖେଳାଖେଳି କରୁଥିଲେ। ତାପରେ ଆଗମନ ହେଇଥିଲା ପେଟ ପୂଜା ପାଇଁ। ପେଟ ପୂଜାରେ କ'ଣ ହେଇଥିଲା ନା ଆଲୁ ପରଟା, ତାପରେ ହେଇଥିଲା ଛୋଲେ ଭଟୁରେ, ଏମିତି ସବୁ ଖାଇସାରିଲା ପରେ ଫେର ଗୋଟେ କ'ଣ ନେଇକି ଆସିଲେ ଯେ ମୁଁ କହିଲି, ଲୋ, ସାଇଡ଼୍ କର କର, କ'ଣ ଖାଇବାରେ ନିଆଁ ଲାଗିଯାଇଛି। ଦେଖିଲା ବେଳକୁ ନାଇଁ ଲୋ, ନିଆଁ ନୁହଁ, ଏଇଟା ଧୂଆଁ ଉଠୁଛି। ସେ ଯାହା ବି ହଉ, ଏଗୁଡ଼ାକ ସବୁ ଖାଇସାରିଲା ପରେ ଶେଷରେ ଖାଇଥିଲୁ ଆଇସ୍କ୍ରିମ୍। ଆମର ତ ରଜ ବୁଲାବୁଲି ସରିଲା। ଆଉ ଏଇଥର ରଜରେ କେଉଁମାନେ ବୁଲି ଯାଇନାହାନ୍ତି ଆଉ ଦୋଳି ଖେଳି ନାହାନ୍ତି, ନିହାତି ଭାବରେ ଟିକେ ଜଣେଇବଟି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।